ବନ୍ଧୁମାନେ, ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆମେ ଗ୍ରହମାନଙ୍କର ରାଜା ବା ରାଣୀ ବା ବସ୍କୁ ଆମେ ଠିକ୍ କରିଦେଇଥାଏ, ତାହେଲେ ଆମର ନବଗ୍ରହ ଶାନ୍ତ ହୋଇଥାନ୍ତି। ଆମର ସବୁ କ୍ଷେତ୍ରରେ ଆମେ ସମ୍ମାନିତ ହୋଇଥାଉ ଏବଂ ଆପଣମାନେ ଭଲ ରେଜଲ୍ଟ ପାଇଥାନ୍ତି। ନବଗ୍ରହ ସମସ୍ତେ ଶାନ୍ତି ହେଇଥାନ୍ତି। ଦେଖନ୍ତୁ ବନ୍ଧୁଗଣ, ସୂର୍ଯ୍ୟ ହେଉଛନ୍ତି ପିତାକାରକ ଗ୍ରହ, ଆତ୍ମକାରକ ଗ୍ରହ ଏବଂ ସୂର୍ଯ୍ୟ ଆମର ରବି ଗ୍ରହକୁ ରିପ୍ରେଜେଣ୍ଟେଟିଭ୍ କରିଥାନ୍ତି ଏବଂ ମା କାରକ ଗ୍ରହ ହେଉଛି, ମାତୃକାରକ ଗ୍ରହ ହେଉଛି ଚନ୍ଦ୍ରମା। ଚନ୍ଦ୍ରମା ମନସକାରକ ଗ୍ରହ, ମନକୁ ନିୟନ୍ତ୍ରିତ କରିଥାନ୍ତି। ଏ ଦୁଇଟା ଗ୍ରହକୁ ଯଦି ଆପଣମାନେ ଠିକ୍ କରିଦେବେ, କିପରି ଠିକ୍ କରିବେ? ଆମେ ଚନ୍ଦ୍ରମାକୁ ଅମାବାସ୍ୟା ପୂର୍ଣ୍ଣିମା ତିଥିକି ଯଦି ଧରିବା, ତାହେଲେ ସେ ଦିନ 2 ଦିନକୁ ଧରିବା ଏବଂ ସଂକ୍ରାନ୍ତିକୁ ରବିଙ୍କର ସୂର୍ଯ୍ୟଙ୍କର ତିଥିକି ଧରିବା। ଏ 3 ଦିନରେ ଯଦି ଆପଣମାନେ କିଛି ଲୋକମାନଙ୍କ କ୍ଷେତ୍ରରେ ଆପଣ ଅନାଜ ବା ଯେଉଁ ଶସ୍ୟ ଦାନ କରିବେ, ଅନ୍ନ ଦାନ କରିବେ, ତାହେଲେ ଆପଣମାନେ ସବୁ ଗ୍ରହ ଶାନ୍ତି ହେଇଯିବେ ବୋଲି ଆମର ଶାସ୍ତ୍ରରେ ପ୍ରମାଣ ପରାଶର ସଂହିତାରେ ଅଛି। ଏବଂ ଆପଣମାନେ ବାପା ମାଆଙ୍କ ସେବା କରନ୍ତୁ। ବାପାଙ୍କୁ ରିପ୍ରେଜେଣ୍ଟ କରିଥାଏ ସୂର୍ଯ୍ୟ, ମାଆଙ୍କୁ ରିପ୍ରେଜେଣ୍ଟିଂ କରିଥାଏ ଚନ୍ଦ୍ରମା। ତେଣୁ ବାପା ମାଆଙ୍କର ସେବା କରନ୍ତୁ। ଯଦି ବାପା ମା' ପାଖରେ ରହୁନାହାନ୍ତି, ତାହେଲେ ଆପଣମାନେ ତାଙ୍କ ଫଟୋରେ ପ୍ରତିଦିନ ତାଙ୍କୁ ଆଖି ବୁଜି ତାଙ୍କ ପାଦକୁ ଭାବିକି ନମସ୍କାର କରନ୍ତୁ। ଦେଖିବେ, ଆପଣ ସବୁ କ୍ଷେତ୍ରରେ ସୁଫଳ ପାଇବେ। ରହୁଛି, ଜୟ ଜଗନ୍ନାଥ।